ନିହାତି ପକ୍ଷେ ଆମେ ଯଦି ଯୋଉ ହରିଯାଉଥିବା ଲୋକ କଳାକୁ ବଞ୍ଚେଇ ରଖିବାର ପ୍ରୟାସ କରିବା ଏବଂ ତା ଭିତରେ ଆମେ ଯଦି ଦେଖିବା ଯେ ମାଙ୍କୁ ମେଲାଣି ଦେବା ସମୟରେ ଆଜି ନୃତ୍ୟ ପରିବେଷଣ କରାଯାଉଛି। ଇଏ ହଉଛି କୁଆଖାଇ ନଦୀ କୂଳରେ ସେଇ ମାଙ୍କୁ ମେଲାଣି ଦେବା ସମୟର ଦୃଶ୍ୟ, ଯେଉଁଠି ଆଜି ବାଡ଼ି ଧରିକି ଏମାନେ ନୃତ୍ୟ କରୁଛନ୍ତି ଏବଂ ସେଇ ନୃତ୍ୟ ପରିବେଷଣ କରୁଛନ୍ତି, ଜଗନ୍ନାଥଙ୍କର ସେଇ ଜଣାଣ ଗାଉଛନ୍ତି ଏବଂ ମାଙ୍କୁ ମେଲାଣି ଦଉଛନ୍ତି। ତେବେ ଇଏ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି, ଭସାଣି ସମୟରେ ଭସାଣି କୂଳରେ ମାଙ୍କୁ ମେଲାଣି ଦବା ବେଳେ ଏଭଳି ଦୃଶ୍ୟ। ଏଭଳି ଦୃଶ୍ୟ ବୟାନ କରୁଛି ଯେ ମାଙ୍କୁ ଦୀର୍ଘ 2 ବର୍ଷ ପରେ ଆବାହନ କରି ଆଜି ବିସର୍ଜନ କରିବା ପରେ ଭକ୍ତମାନେ କିଭଳି ଭାବେ ତାଙ୍କ ହୃଦୟରେ କୋହ ରହିଛି ଏବଂ ଭକ୍ତମାନେ ଏଇ ଉତ୍ସାହ ସହକାରେ ମଧ୍ୟ ମାଙ୍କୁ ମେଲାଣି ଦେଉଛନ୍ତି ଯେ ପୁଣି ଆର ବର୍ଷକୁ ଦେଖାହବ, ପୁଣି ଥରେ ମାଙ୍କର ସେଇ ଆଶୀର୍ବାଦ ମିଳିବ। ଆମ ସହିତ ଅଛନ୍ତି କଲଚରାଲ ଡିପାର୍ଟମେଣ୍ଟର, ଆମେ ଆଲୋଚନା କରିବା। ସାର୍, କଣ କହିବେ ଯେ ଇଏ କଣ ପରିବେଷଣ କରାଯାଉଛି? ପ୍ରଥମ ଥର ପାଇଁ ଆମେ ଦେଖୁଛେ ଯେ ଇଏ ଭସାଣ ଉତ୍ସବରେ ଭସାଣ ତୁଠରେ ଏଭଳି ଭାବେ ପରିବେଷଣ କରାଯାଉଛି। ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫରୁ ଲଉଡ଼ି ଖେଳକୁ ପ୍ରୋତ୍ସାହିତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆପଣମାନେ ଗଣମାଧ୍ୟମ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଲଉଡ଼ି ଖେଳ ଓଡ଼ିଶାର ମୌଳିକ ଖେଳ। ଏହି ଲଉଡ଼ି ଖେଳକୁ ଆଧାର କରି ଆଜି ଦାଣ୍ଡିଆ ସୃଷ୍ଟି ହେଇଛି। କିନ୍ତୁ ଗୁଜୁରାଟର ଦାଣ୍ଡିଆ ମୌଳିକ ନୁହେଁ। ଆମ ଓଡ଼ିଶାର ଜଗନ୍ନାଥ ଚେତନା ଓ ରାଧାକୃଷ୍ଣ ଭାବଧାରାକୁ ନେଇକି ଲଉଡ଼ି ଖେଳ ସୃଷ୍ଟି ହେଇଛି ଏବଂ ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଲଉଡ଼ି ଖେଳକୁ ପ୍ରୋତ୍ସାହିତ କରିବା ପାଇଁ ବ୍ୟବସ୍ଥା କରିଛି। ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଯେଉଁମାନେ ଲଉଡ଼ି ଖେଳ ଆୟୋଜନ ପାଇଁ କହିବେ ଏବଂ ସରକାର ମଧ୍ୟ ତାକୁ ଯୋଗାଇ ଦେବେ ଏବଂ ଲଉଡ଼ିଟା ବ୍ୟାପକ ପ୍ରଚାର ପ୍ରସାର ଯେମିତି ହେବ, ସେଥିପାଇଁ ସରକାର ସଚେତନ ଅଛନ୍ତି। ଭସାଣ ଉତ୍ସବରେ ଇଏ ଗୌଡ଼ ବାଡି ଖେଳ ଏବଂ ମାଙ୍କୁ ବିଦାୟ ଦେବାର ଇଏ ବେଳ। ଯଦି ଆମେ ଦେଖିବା ଯେ ଗୋଟିଏ ପଟେ ଦୁଃଖ ଆଉ ଗୋଟିଏ ପଟେ ଉତ୍ସାହ କଥା କହିବା, ତେବେ କିଭଳି ଆପଣ ଫିଲ୍ କରୁଛନ୍ତି? କଣ ଆପଣଙ୍କ ମନ ଭିତରେ ଚାଲିଛି? ଏଇ ଯୋଉ ମାଙ୍କୁ ଆମେ ବିଦା କରିବା, ଏଇଟା ଗୋଟେ ଗତାନୁଗତିକ ଧାରା ଚାଲିଛି। ମା 5 ଦିନ ପାଇଁ ପୂଜା ପାଇଲେ ଏବଂ ଆମେ ତାଙ୍କୁ ଦିନେ ଆସିବ ବିସର୍ଜନ କରିବା। କିନ୍ତୁ ମାଙ୍କୁ ଯେତେବେଳେ ଆମେ ବିସର୍ଜନ କରିବା ଆନନ୍ଦ ଉଲ୍ଲାସର ସହିତ, ଆମର ଓଡ଼ିଶାର ଲୋକକଳା ଲଉଡ଼ି ଏକ ଆଧ୍ୟାତ୍ମିକ ଲୋକକଳା, ଓଡ଼ିଶୀ ସଂକୀର୍ତ୍ତନ ମଧ୍ୟ ଆଧ୍ୟାତ୍ମିକ ଲୋକକଳା ଏବଂ ଆମେ ବର୍ତ୍ତମାନ ଭଜନ ସନ୍ଧ୍ୟା ଆରମ୍ଭ ହେଉଛି ଏବଂ ଆ ପୂର୍ବରୁ ମଧ୍ୟ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫରୁ ସମ୍ବଲପୁରୀ ନୃତ୍ୟ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଆମେ ଲୋକକଳାକୁ ବଞ୍ଚେଇ ରଖିଲେ, ଆମର ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ, ପୂଜା ପାର୍ବଣରେ ଯଦି ଲୋକକଳା ପରିବେଷଣ ହେବ, ତାହେଲେ ଆମ ଓଡ଼ିଶାର ସଂସ୍କୃତି ବିକଶିତ ହୋଇପାରିବ ଏବଂ ଆମ ଭିତରେ ଯୋଉ ମୌଳିକତା ରକ୍ଷା ହୋଇପାରିବ। ନିହାତି ପକ୍ଷେ ଆମେ ଯଦି ଯୋଉ ହଜି ଯାଉଥିବା ଲୋକ କଳାକୁ ବଞ୍ଚେଇ ରଖିବାର ପ୍ରୟାସ କରିବା ଏବଂ ତା ଭିତରେ ଆମେ ଯଦି ଦେଖିବା ଯେ ମାଙ୍କୁ ମେଲାଣି ଦେବା ସମୟରେ ଇଏ ଭକ୍ତଙ୍କ ଭିତରେ ଉତ୍ସାହ ଏବଂ ଆମେ କହିବା ଯେ ସେଇ କୋହ ରହିଛି ଏବଂ ପାରମ୍ପରିକ ଭିତ୍ତିରେ ଆମେ ଯଦି ଦେଖିବା ଯେ ଲୋକ କଳାକୁ ବଞ୍ଚେଇ ରଖିବାର ଇଏ ଯୋଉ ପ୍ରୟାସ ସମସ୍ତଙ୍କ ପ୍ରଶଂସା ସାଉଁଟିଛି। ତା ଭିତରେ ଆମେ ଯଦି ଦେଖିବା ଯେ ମାଙ୍କୁ ମେଲାଣି ଦେବା ବେଳେ ମାଙ୍କ ମେଲାଣି ତୁଠରେ, ଅର୍ଥାତ୍ ବିସର୍ଜନ କରିବା ପାଇଁ ଯୋଉ ଘାଟ କରାଯାଇଛି, ସେଇ ଘାଟରେ ଇଏ ଗୌଡ଼ ବାଡ଼ିର ଖେଳ ଆଜି ଇଏ ନିଦର୍ଶନ ଦେଇଛି ଯେ ମାଙ୍କର ଇଏ ପୂଜାର୍ଚ୍ଚନାରେ କିଭଳି ଭାବେ ସମସ୍ତଙ୍କ ମନ ଭିତରେ ଉତ୍ସାହ ରହିଥିଲା ଏବଂ ମାଙ୍କୁ ଆଜି ମେଲାଣି ଦେବା ବେଳେ ଆମେ କେତେ ଭକ୍ତି ଭାବମୟ ପରିବେଶ ଭିତରେ ରହିଛେ। ତେବେ ଏଭଳି ପରିସ୍ଥିତି ଏବଂ ଏଭଳି ଦୃଶ୍ୟ ସମସ୍ତଙ୍କୁ ଆଜି ବିମୋହିତ କରିଛି ଏବଂ କୁଆଖାଇ ନଦୀ ପଠାର ସେଇ ବିସର୍ଜନ ସ୍ଥଳୀ ନିହାତି ପକ୍ଷେ ଆଜି ସେଇ ଲୋକ କଳା ସଂସ୍କୃତିର ଗାଥା ଗାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।